ପଖାଳ ସାଙ୍ଗେ ଆଚାର ଖାଇବା ଯେଉଁ ମଜା ବହୁତ ଅଲଗା। ତ ସାଙ୍ଗମାନେ ଆଜି ମୋର ପଖାଳ ଖାଇବାର ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏଠି ଆମର ଅଛି ପୁଆଳ ଛତୁ, ତା ସହିତ ଅଛି ମୋ ପାଇଁ ପିଆଜ କଞ୍ଚା ଲଙ୍କା, ଆଉ ତା ସହିତ ଅଛି ଦେଶୀ ଷ୍ଟାଇଲରେ ଆମର ଆମ୍ବ ଚଟଣି ସରି କ'ଣ କୁହାଯାଏ ଆଚାର, ଆଉ ଆମର ଅଛି ପଖାଳ ଭାତ। ତ ଚାଲନ୍ତୁ ସାଙ୍ଗମାନେ ଷ୍ଟାର୍ଟ କରିବା। ସୁପର। ପଖାଳ ସାଙ୍ଗେ ଆଚାର ଖାଇବା ଯେଉଁ ମଜା ବହୁତ ଅଲଗା।